ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆଲୋଚନା କରିବା ବା ଟିକେ ଆବୃତ୍ତି କରିବା ବା ଟିକେ ଦୃଷ୍ଟିପାତ କରିବା। ଆଜି ଶ୍ରୀମଦ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ 40 ଶ୍ଲୋକ, ଯେଉଁ 40 ଶ୍ଲୋକ, ଏ ଶ୍ଲୋକରେ ମହାପ୍ରଭୁ ତାଙ୍କର ଦିବ୍ୟ ବିଭୂତିମାନଙ୍କ କଥନର ଉପସଂହାର କରୁଛନ୍ତି ଏଇ 40 ଶ୍ଲୋକରେ। ଏଯାବତ ଆପଣମାନେ 39 ଶ୍ଲୋକ ଶ୍ରବଣ କରିସାରିଲେଣି। ୟା ପରେ ଆମେ 40 ଶ୍ଲୋକ ଶ୍ରବଣ କରିବା। ଏବେ ଆସନ୍ତୁ, କ'ଣ ରହିଛି 40 ଶ୍ଲୋକରେ ସୁନ୍ଦର ଶ୍ଲୋକଟି। ନନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତିନାଂ ପରନ୍ତପ ଏଷ ତୁଦ୍ଦେଶତଃ ପ୍ରୋକ୍ତୋ ବିଭୂତିର୍ବିସ୍ତରୋ ମୟା। ଏଇ ଯେଉଁ ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ଚତ୍ୱାରିଂଶ, 40 ଚତ୍ୱାରିଂଶ, ଏଇ 40 ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ମୋ ବିଭୂତି ମାନଙ୍କର ଅନ୍ତ ନାହିଁ। ଓହ କି ସତ୍ୟରେ ମହାପ୍ରଭୁ, ତମ ବିଭୂତିର ଅନ୍ତ ନାହିଁ। ତମେ ଅର୍ଜୁନଙ୍କୁ ତ କହିଥିଲ ଶ୍ରୀମଦ ଭଗବତ ଗୀତା, ଆମେ ତ ଯାହା ଯେତିକି ଦେଖୁଛୁ ସତରେ ତମ ଅନ୍ତ ପାଇବା କାଠିକର ପାଠ, ପ୍ରଶ୍ନ ହିଁ ଉଠୁନି। ତେଣୁ ମୁଁ ତୁମ ଆଗରେ ନିଜର ଇଏ ଯେଉଁ ବିଭୂତିମାନ ବର୍ଣ୍ଣନା କଲି, ମହାପ୍ରଭୁ ନିଜେ କହୁଛନ୍ତି, ଏହା କେବଳ ସଂକ୍ଷେପ ମାତ୍ର, ମୁଁ ସଂକ୍ଷେପରେ ହିଁ ବର୍ଣ୍ଣନା କରିଛି। ମମ ଦିବ୍ୟାନାଂ, ଦିବ୍ୟ, ଯେମିତି ଅର୍ଜୁନ ପ୍ରଥମେ ପ୍ରାର୍ଥନା ରୂପରେ ପଚାରିଥିଲେ ଯେ ଭଗବାନ ବିଭୂତି ଗୁଡ଼ିକର ବର୍ଣ୍ଣନା ଆରମ୍ଭ କରିକି କହିଲେ, ହନ୍ତମେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟ, ଦଶମ ଅଧ୍ୟାୟ 19 ଶ୍ଲୋକରେ। ଏଠି ପୁଣି ସେୟା କହିଛନ୍ତି, ପୁଣି କ'ଣ ନା ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତିନାଂ ପରନ୍ତପ। ଏଭଳି ପ୍ରାର୍ଥନାରେ ବା ଅର୍ଜୁନଙ୍କ ପ୍ରଶ୍ନରେ ଉପକ୍ରମର ଉପସଂହାରରେ ତିନୋଟି ଦିବ୍ୟ ପଦର ଏକତ୍ୱ ରହିଛି। ତିନୋଟି ଦିବ୍ୟ ପଦର କ'ଣ ଏକତ୍ୱ ରହିଛି ଏଠି ନା, ଦିବ୍ୟ ଶବ୍ଦ ଅଲୌକିକତା ବା ବିଲକ୍ଷଣତାର ସୂଚକ। ସାଧକର ମନ ଯେଉଁଠିକି ଯାଉଛି, ସେଠାରେ ଭଗବାନଙ୍କୁ ଚିନ୍ତା କଲେ ସେଇ ଦିବ୍ୟତା ସେଇଠାରେ ପ୍ରକଟ ହେଇଯିବ। ଜଣେ ଭଗବାନ, କାରଣ ଏହାର ଅର୍ଥ ହେଉଛି କ'ଣ, ଭଗବାନଙ୍କ ପରି ଦିବ୍ୟ ଅନ୍ୟ କେହି ନାହିଁ। ତେଣୁ କୁହାଯାଇଛି ଜନ୍ମ କର୍ମ ଚମେ ଦିବ୍ୟ। ଅଠରନଳା ବଡ଼ ଦେଉଳ ଦେଖୁଛେ, ସାଙ୍ଗେ ସାଙ୍ଗେ ଗୀତା ଆରମ୍ଭ ହୋଇଛି, ଆଉ ସିଆଡ଼େ ଯିବାନି। ତେବେ କାରଣ ସେମାନଙ୍କ ମହାପ୍ରଭୁଙ୍କ କଥା ଯେତେବେଳେ ଦିବ୍ୟ ବୋଲଉଥିବା ଦେବତାମାନେ ମଧ୍ୟ ନିତ୍ୟ ତାଙ୍କର ଦର୍ଶନ ଆଲଛି, ସେ ମଧ୍ୟ ଦର୍ଶନ କରିବାକୁ ଆମର ଅଛି, ଯେମିତି ଏକାଦଶ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ କେବଳ ଭଗବାନ ହିଁ ଦିବ୍ୟାତି ଦିବ୍ୟ। ତେଣୁ ଭଗବାନଙ୍କର ସମସ୍ତ ବିଭୂତି ତତ୍ତ୍ୱତଃ ଦିବ୍ୟ। ଆଉ ଭଗବତ ପ୍ରାପ୍ତି ଯଦି ସାଧକର ଏକମାତ୍ର ଉଦ୍ଦେଶ୍ୟ ହୁଏ, ତେବେ ତା ସମ୍ମୁଖରେ ସେଇ ବିଭୂତିମାନଙ୍କର ଦିବ୍ୟତା ପ୍ରକାଶିତ ଏବଂ ଭଗବତ ତତ୍ତ୍ୱ ଜାଣିବା ପାଇଁ ସେ ରାଗ ଦ୍ୱେଷରୁ ମୁକ୍ତ ହୋଇକି ସେଇ ବିଭୂତିମାନଙ୍କର କେବଳ ଭଗବାନଙ୍କୁ ଚିନ୍ତନ କରେ। ଆଉ ଗୋଟିଏ ଭଲ କଥା, ଇଏ ଯେଉଁ ଅଠର ନଳାରୁ ନୀଳଚକ୍ର ଦର୍ଶନ, ଆପଣମାନେ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଜଣେ ଭାଇ ଆମର ବଡ଼ ବିନ୍ଦାସରେ ଆସୁଛନ୍ତି, ଆଉ ଇଏ ଏଠୁ ଇଏ ଗୋଟେ ଦର୍ଶନ, ଇଏ ମଧ୍ୟ ଦେଉଳ ଦର୍ଶନରେ ୟାକୁ ଦିବ୍ୟତ୍ୱ ବୋଲି ପ୍ରାପ୍ତି ବୋଲି କୁହାଯିବ। ତେବେ ଭଗବାନଙ୍କ ଦିବ୍ୟ ବିଭୂତିମାନଙ୍କର ଅନ୍ତ କ'ଣ ନାହିଁ? ନାନ୍ତୋସ୍ତି, କାରଣ ଭଗବାନ ଅନନ୍ତ ଏବଂ ତାଙ୍କ ବିଭୂତି ଗୁଣ ଲୀଳା ପ୍ରଭୃତି ଅନନ୍ତ। ସେଥିପାଇଁ ଗୋଟିଏ କଥା ଶ୍ରୀରାମଚରିତ ମାନସରେ କୁହାଯାଇଛି, ହରି ଅନନ୍ତ ହରି କଥା ଅନନ୍ତା ନ ଅନ୍ତ। ତେବେ ଭଗବାନ ବିଭୂତିମାନଙ୍କ ଉପକ୍ରମର ଉପସଂହାରରେ କହିଛନ୍ତି, ମୋ ବିଭୂତିମାନଙ୍କ ବିସ୍ତାରର ଅନ୍ତ ନାହିଁ, ନିଜେ ନିଜ ମୁହଁରେ। ତେଣୁ ମୋ ଦ୍ୱାରା ପରମାଣୁ ଗୁଡ଼ିକର ସଂଖ୍ୟା ସମୟାନୁକ୍ରମରେ ଗଣାଯାଇପାରେ, କିନ୍ତୁ କୋଟି କୋଟି ବ୍ରହ୍ମାଣ୍ଡର ରଚନାକାରୀ ମୋ ବିଭୂତିମାନଙ୍କର ଅନ୍ତ ମିଳେ ନାହିଁ। ଅର୍ଥ ଭଲ କଥା ଏଠି ଆସିଛି। ଆଗକୁ ମଧ୍ୟ ଭଗବାନ ଏହାକୁ ଏକାଦଶ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ବି କରିବେ। ତେବେ ଗୋଟେ କଥା ହେଉଛି, ମହାପ୍ରଭୁଙ୍କର କଥା କ'ଣ ନା ଅସୀମ। ସୀମା ଦୃଷ୍ଟିରୁ ଭଗବାନଙ୍କର କଥା ଅସୀମ। ତେବେ ସୀମା କ'ଣ ନା, ସୀମା ହେଉଛି ଦୁଇ ପ୍ରକାର। ସୀମା ଦୁଇ ପ୍ରକାର କ'ଣ ନା, ଗୋଟେ କାଳକୃତ, ଗୋଟେ ଦେଶକୃତ। ଯେଉଁ ଧରି ନିଅନ୍ତୁ ଜଣେ ଲୋକ ଅମୁକ ସମୟରେ ଜାତ ହେଇଛି, ଏ ଅମୁକ ସମୟ ପର୍ଯ୍ୟନ୍ତ ରହିବ, ଇଏ ହେଉଛି କାଳକୃତ ସୀମା। ଏଇ ସମୟରେ ଗୋଟେ ଜିନିଷ ଆରମ୍ଭ ହେଲା, ଆମେ ଶ୍ରୀମଦ ଭଗବତ ଗୀତା ସକାଳୁ ଆରମ୍ଭ, ଆମେ ଟିକେ ଶ୍ଲୋକ ପଢ଼ି ଟିକେ ସମ୍ବର୍ଦ୍ଧନା ଜଣେଇକି ଶ୍ରୀମଦ ଭଗବତ ଗୀତା ଆରମ୍ଭ କରୁ, ଯାହା 2 ମିନିଟ୍ 3 ମିନିଟ୍ ଯିବ, ସେ ହେଉଛି ସୀମା। ତାପରେ ଆମେ 10 ମିନିଟ୍ ଗୀତା କହିବା, ଇଏ ହେଉଛି ସୀମା, ଇଏ ହେଉଛି ସୀମା। ଏ ସୀମା କ'ଣ ନା ଏହାକୁ କାଳକୃତ। ତାପରେ ଧରି ନିଅନ୍ତୁ ଏଇଟାରୁ ସେଇ ପର୍ଯ୍ୟନ୍ତ ଇଏ ହେଲା ଦେଶକୃତ ସୀମା। ଭଗବାନ ଏପରି ସୀମା ଆବଦ୍ଧ ନୁହନ୍ତି। ଗଭୀରତା ଦୃଷ୍ଟିରୁ ଭଗବାନ ଅଗାଧ। ଅଗାଧ ଶବ୍ଦରେ ଗାଧର ଅର୍ଥ ହେଉଛି ଜଳାଶୟ ଆଦିର ତଳ, ତେଣୁ ଅଗାଧର ଅର୍ଥ ଯାହାର ତଳ ନାହିଁ, ଯେପରି ଅତଳ ଗଭୀର ତାକୁ ଅଗାଧ ବୋଲି କହନ୍ତି। ତେଣୁ ୟାପରେ ତଳ ଧାଡ଼ିରେ କ'ଣ ଲେଖିଲେ ନା ଏସ ତୁଦ୍ଦେଶତଃ, ତୁଦ୍ଦେଶତଃ ପ୍ରୋକ୍ତ ବିଭୂତେର ବିସ୍ତରୋ ମୟା। 18 ଶ୍ଲୋକରେ ଭଗବାନ କହିଲେ ଆପଣ ନିଜ ଦିବ୍ୟ ବିଭୂତିମାନଙ୍କର ବିସ୍ତାର ପୂର୍ବକ କୁହନ୍ତୁ କଥା। ତେବେ ଉତ୍ତରରେ ଭଗବାନ କହିଥିଲେ ମୋ ବିଭୂତିର ଅନ୍ତ ନାହିଁ। ଏବେ ଏଭଳି କହିକି ଭଗବାନ ଅର୍ଜୁନଙ୍କ ଜିଜ୍ଞାସା ଦୃଷ୍ଟିରୁ କୃପାପୂର୍ବକ ନିଜ ବିଭୂତିମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ବଢ଼ିଆ କଥା। ଆଉ ଇଏ ମହାପ୍ରଭୁ ତମର କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏପଟେ ଆଚ୍ଛା ହଉ ଦେଖି କ'ଣ କହିଲେ, କିନ୍ତୁ ଏହା କେବଳ ଲୌକିକ ଦୃଷ୍ଟିରୁ ବିସ୍ତୃତ। ଓହୋ, ମହାପ୍ରଭୁଙ୍କର କ'ଣ ଠିକ୍ ନାହିଁ? ମହାପ୍ରଭୁଙ୍କର ସବୁ ଠିକ୍ ଅଛି, ଆମେ ଠିକ୍ ନୁହେଁ। ତେଣୁ ଭଗବାନ ଏଠି କହୁଛନ୍ତି ମୁଁ ଯେଉଁ ବିଭୂତିମାନଙ୍କର ବିସ୍ତାର କଲି ତାହା କେବଳ ତୁମ ଦୃଷ୍ଟିରେ ବିସ୍ତୃତ, କିନ୍ତୁ ମୋ ଦୃଷ୍ଟିରେ ବିସ୍ତାର ବି ବସ୍ତୁତଃ ଅତି ସଂକ୍ଷିପ୍ତ ବା ନାମକୁ ମାତ୍ର, କାରଣ ମୋ ବିଭୂତିର ଅନ୍ତ ନାହିଁ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ ମହାପ୍ରଭୁଙ୍କ କଥାରେ, ତୁମେ କେବେ ବା କେତେ ବା ଶୁଣିବ, ମୁଁ କେତେ ବା କହିବି, ମୁଁ ସଂକ୍ଷେପରେ ବିଭୂତିର ମର୍ମ କଥା ତୁମକୁ ବୁଝେଇ ଦେଉଛି। ଯେଉଁ ବୀଜରୁ ସମସ୍ତ ଜଗତର ଉତ୍ପତ୍ତି, ମୁଁ ହେଉଛି ସେହି ବୀଜ। ତେଣୁ କେଉଁଠି ଛୋଟ କେଉଁଠି ବଡ଼ କହିବାର ପ୍ରୟୋଜନ ନାହିଁ। ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ମହାପ୍ରଭୁଙ୍କ ବିଭୂତି ଇଏ। କିଏ ନା ହନୁମାନ ଛୋଟିଆଟିଏ ମଶକ ରୂପ, ଅତି କ୍ଷୁଦ୍ର ରୂପ ଧାରଣ କରିଗଲେ। ତାପରେ ମହାପ୍ରଭୁ ଯେତେବେଳେ ସମୁଦ୍ର ଲଙ୍ଘନ କରିକି ଗଲେ, ଓହ ସେ ଯେଉଁ ବିଶାଳ ରୂପ। ତେଣୁ ଆଉ ଏଠି ମଧ୍ୟ ଦେଖୁଛନ୍ତି ବଡ଼େ ମହାବୀର ଯେତେବେଳେ ସିଂହଦ୍ୱାରକୁ ଯିବେ ସେତେବେଳେ ଦେଖିବେ କାନପାତା ମହାବୀର, ସେଠି ଫତେ ମହାବୀର ସବୁଠାରୁ କ୍ଷୁଦ୍ର ମୂର୍ତ୍ତିଟିଏ ଦେଖାଯିବେ। ତେଣୁ ଇଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବିଭୂତି। ତେଣୁ କେଉଁଠି ଛୋଟ କେଉଁଠି ବଡ଼ କହିବାର ପ୍ରୟୋଜନ ନାହିଁ। ଉଚ୍ଚ ନୀଚ ଭାବ ପରିତ୍ୟାଗ କରିବା ଉଚିତ, କାରଣ ସବୁଥିରେ ରହିଛି ମହାପ୍ରଭୁ କହୁଛନ୍ତି ମୋରି ସ୍ୱରୂପ। ତଥାପି ମୁଁ ଆଉ ଏକ ଚିହ୍ନ କଥା କହୁଛି ଯେଉଁଥିରୁ ତୁମେ ମୋର ବିଭୂତିର ପରିଚୟ ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ ଭଗବତୀ ଗୀତାଙ୍କୁ ସାଙ୍ଗ କରିବା, କାରଣ ଆଗାମୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ଶ୍ରୀମଦ ଭଗବତୀ ଗୀତାଙ୍କର 10ମ ଅଧ୍ୟାୟ 41 ଶ୍ଲୋକ। କ'ଣ ମହାପ୍ରଭୁ କହୁଛନ୍ତି ଆମେ ଜାଣିବା। ଏବେ ଆସନ୍ତୁ